ଦିନକର କଥା, କୁକୁରଟିଏ ମାସ ଲଗା ହାତ ଧରିଥାଏ। ସେ ଗାଁ ଆଡକୁ ପଡିଥିବା ରାସ୍ତାରେ ଚାଲିଥାଏ। ଆରାମରେ ଲାଞ୍ଚଟିକୁ ହଲାଇ ହଲାଇ ଗୀତ ଗାଇ ବାଟ ଚାଲୁଥାଏ। ସେହି ବାଟ ବାଟରେ ଝରଣାଟିଏ ପଡିଲା, କିନ୍ତୁ ଝରଣା ପାରି ହେବାକୁ କୌଣସି ରାସ୍ତା ନଥାଏ। ଏ ସେଥିପାଇଁ ଲୋକେ ଝରଣା ପାରି ହେବା ପାଇଁ ତା ଉପରେ କାଠ ଗଡ଼ଟିଏ ପକାଇଥାନ୍ତି। ଏପଟେ କୁକୁରଟି ତା ଉପର ଦେଇ ଝରଣା ପାରି ହେବାକୁ ଲାଗିଲା। ମୁଣ୍ଡ ଉପରେ ଖରା। ବହୁତ କଷ୍ଟରେ ସେ ତା ଘରକୁ ଯାଉଥାଏ। ଉପରେ ଖରା ଥିବାରୁ ତାର ଛାଇ ଝରଣା ପାଣିରେ ପଡୁଥାଏ। କିଛି ସମୟ ପରେ ସେ ପାଣିରେ ନିଜ ଛାଇକୁ ଦେଖି ଆଉ ଗୋଟିଏ କୁକୁର ବୋଲି ଭାବିଲା। ଛାଇ କୁକୁରର ପାଟିରେ ଖଣ୍ଡ ଖଣ୍ଡେ ମାସ ଲଗା ହାଡ଼ ଥିବା ପରି ସେ ଦେଖିଲା। ତାକୁ ଦେଖି କୁକୁରର ଲୋଭ ଆସିଗଲା। ସେ ଆଉ ଖଣ୍ଡିଏ ମାସ ଲଗା ହାଡ଼ କିପରି ଖାଇବ ବୋଲି ଭାବିଲା। ଏହାପରେ ହଠାତ୍ ସେ ଭୋ ଭୋ କହି ଛାଇ ଆଡକୁ ଭୁକିବାକୁ ଲାଗିଲା। ଭୁଲି ଯାଇଥିଲା ଯେ ତା ପାଟିରେ ଗୋଟିଏ ମାସ ଲଗା ହାଡ଼ ଅଛି। ହଠାତ୍ ପାଟିରୁ ମାସ ପାଣିରେ ଖସି ପଡିଲା, ଫଳରେ ତାହା ପାଣି ସୁଅରେ ଭାସିଗଲା। ଲୋଭୀ କୁକୁର ଛାଇ ମାସ ଲୋଭରେ ଅସଲ ମାସକୁ ମଧ୍ୟ ହରାଇଲା। ଦେଖିଲ ତ ଆପଣମାନେ, ଲୋଭ କରିବାର ପରିଣାମ କୁକୁର କେମିତି ଭୋଗିଲା। ଯଦି ଆପଣଙ୍କୁ ଆମର ଭିଡିଓଟି ଭଲ ଲାଗିଛି, ତାହେଲେ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଆଉ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଭିଡିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।